ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ନିଆରା ରକ୍ଷାବନ୍ଧନ ମହିଳାମାନେ ଜଙ୍ଗଲର ଗଛକୁ ରାକ୍ଷୀ ବାନ୍ଧି ପାଳିଛନ୍ତି ରକ୍ଷାବନ୍ଧନର ପର୍ବ ଛୁରୀନା ପଞ୍ଚାୟତର ମହିଳାମାନେ ଜଙ୍ଗଲର ସୁରକ୍ଷା ପାଇଁ ଗଛ ଦେହରେ ରାକ୍ଷୀ ବାନ୍ଧିଛନ୍ତି ଗଛ ଦେହରେ ରାକ୍ଷୀ ବାନ୍ଧିଛନ୍ତି ମା' ଗଙ୍ଗାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଜଙ୍ଗଲ ଭିତରକୁ ଯାଇ ଗଛକୁ ବନ୍ଦାପନା କରି ରାକ୍ଷୀ ବାନ୍ଧିଛନ୍ତି ଭାଇଟି ଯେପରି ଭଉଣୀର ସୁରକ୍ଷା କରିଥାଏ ଠିକ୍ ସେମିତି ଜୀବଜଗତକୁ ଗଛ ଏବଂ ପ୍ରକୃତି ସୁରକ୍ଷା ଦେଇଥାଏ ବାତ୍ୟା ବନ୍ୟା ସୁନାମୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉପକୂଳବାସୀଙ୍କର ସୁରକ୍ଷା ବଳୟ ଭାବେ ଜଙ୍ଗଲ ଠିଆ ହୋଇଥାଏ ତେଣୁ ଗଛକୁ ରାକ୍ଷୀ ବାନ୍ଧିଥିବା ମହିଳାମାନେ କହିଛନ୍ତି ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏହି ପୂର୍ଣ୍ଣିମା ଏଭଳି ଏକ ମହତ୍ଵ ରଖେ ଭାଇ ଜଣେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ ତାହାର ସୁରକ୍ଷା ପାଇଁ ଏହି ଦିନଟି ସାରା ଓଡ଼ିଶାରେ ଗୋଟେ ଧୁମ୍ଧାମରେ ଗୋଟିଏ ପରମ୍ପରାରେ ପାଳିତ ହୁଏ କିନ୍ତୁ ଆଜି ଆପଣମାନେଙ୍କୁ ଏମିତି ଗୋଟିଏ ଦୃଶ୍ୟ ଦେଖାଇବୁ ଅସ୍ତରଙ୍ଗ ନିକଟସ୍ଥ ଗଙ୍ଗାଦେବୀ ଯେଉଁ ବନ ସୁରକ୍ଷା ସମିତିର ମହିଳାମାନେ କିଭଳି ଭାବେ ଆଜି ଗଛକୁ ନିଜ ଭାଇ ବୋଲି ସମ୍ବରଣ କରି राखी बाधु कि वर्ष धरिक तुरक्षा रु जङ्गल काटिया बाहिर भल नगर्ने तना सुधाकर बाबु आम साङ्गै गछ सुरक्षा जंगल जङ्गल जंगल जङ्गल सुरक्षा रुचु आउँ जन्तु जुन्ता वनविभागर से जंतु म सुरक्षा रुचु आउ कथा नबुझ घर कम देखेर ମା ଅଛି ମାଆଙ୍କ ଯୁଗେ ଆସି କେତେକ ସୁରକ୍ଷା କରୁଛୁ ଆଜି ଆମେ ଏଡ଼ ବଡ଼ ଦିନରେ ଆମେ ଆଜି ସବୁବେଳ ପାଇଁକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଇଏ ଗଛ ମାଧ୍ୟମରେ ଆମେ ଭାଇମାନଙ୍କୁ ଯେମିତି ପୂଜା କରୁଛୁ ଗଛକୁ ବି ସେମିତି ପୂଜା କରୁଛୁ ଆଉ ଗଛ ସୁରକ୍ଷା ରହୁ ଆମ ଭାଇଙ୍କ ଜୀବନ ସୁରକ୍ଷା ରହୁ ଆମ ପରିବାରଙ୍କ ଜୀବନ ସୁରକ୍ଷା ରହୁ ଆମେ ଆଜିକି କୋଡ଼ିଏ ବର୍ଷ ଆଣି ମା ମାନେ ଶହେ ଷୋହଳ ଭଳିଆ ଭାଇ ହାତରେ ଯେମିତି ରାକ୍ଷୀ ବନ୍ଧା ଏଇ ବନ୍ଧନ କରନ୍ତି ମା ମାନଙ୍କ ମା ମାନେ ସେ ଭାଇ ମାନେ ସେକୁ

ଆଚ୍ଛା କୋଡ଼ିଏ ବର୍ଷ ଧରି ଜାରି ରଖିଛନ୍ତି ଏଠି ଜଣେ ମାଆ ଅଛନ୍ତି ରକ୍ଷାବନ୍ଧନର ସେ ଯେଉଁ ପବିତ୍ର ଗୀତଟି ବୋଲି ସେ ଆଜି ଯେଉଁଭଳି ଭାବେ ଗଛର ସୁରକ୍ଷା ପାଇଁ ରକ୍ଷାବନ୍ଧନ ଦାୟିତ୍ୱ ନେଇଛନ୍ତି ଏବଂ ସେ ପ୍ରକ୍ରିୟା ଜାରି ରଖିଛନ୍ତି ଜଣେ ମାଆଙ୍କୁ ପଚାରିବା ଆଜ୍ଞା କ'ଣ କହିବେ ରକ୍ଷା ବନ୍ଧନର ସେ ପବିତ୍ର ଭାଇ ଭଉଣୀର ସେ ଗୀତଟି ଆଜି ମୁଖରିତ ହେଉଛି ଏ ଜଙ୍ଗଲ ଭିତରେ ସେ ବାବଦରେ କ'ଣ କହିବେ ଭାଇ ଯେତେବେଳେ ଭଉଣୀଠୁ ଜନ୍ମ ହେଇଥାଏ ସେ ଭାଇ ପାଇଁ ରାକ୍ଷୀ ବାନ୍ଧି ଅଯୋଗ୍ୟ ହୋଇଥାଏ ଠାକୁରଙ୍କ ଧର୍ମରୁ ତାଙ୍କର ଆଜି ପାଳନ ଆଜି ହେଉଛି ଆଜି ଆମେ ସେଇ ପାଳନ ମାଆ ମାନେ କରୁଛୁ ଯେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଜି ଏ ଗଛ ବୃକ୍ଷରେ ଆମେ ରାକ୍ଷୀ ବାନ୍ଧିକି କୋଡ଼ିଏ ବର୍ଷ ହେଲା ଆମେ ଏମିତି କରି ଚାଲିଛୁ ତା'ପରେ ଆମର ଜଙ୍ଗଲ ସୁରକ୍ଷା କ'ଣ ହେଲା ବନ୍ୟା ବାତ୍ୟା ଝଡ଼ ପବନ ବାତ୍ୟା ସବୁ ଆମକୁ ରକ୍ଷା କରୁଛି ସେଥିରୁ ଆମେ ଜାଳପତ୍ର ଝାଟି ଝଣ୍ଟା ଯାହା ନେଇକି ଆମେ ଦୁଃଖ ସୁଖରେ ଆମେ ଛାତି ହେଇକି ନେଇ ଜାଳିକି ଅଛୁ নিশ্চিতভাবে আপনার শুনে পার্থে আজ পবিত্র দিনের কিভাবে ভাবে এই যে রক্ষাবন্ধন পবিত্র গীতটি ইয়ে জঙ্গল ভিতরে মুখরিত হচ্ছে এবং বহু সংখ্যার জঙ্গল সুরক্ষার রয়েছে মহিলা মানে আজ এই যে পবিত্র দিনটি অতি ধুমধামে পাাল করুচ গোটে ঘর ভিতরে যেহেতু জনে ভৌণীটি ভাইর পাই রাখি বাঁধুছে আজ এ যে বন সুরক্ষা সমিতির মহিলা মানে এই যে গঙ্গা দেবী জঙ্গলকে সুরক্ষা দেওয়া গছক ভাই ভালো ভাবি আজ সে তা ରକ୍ଷାବନ୍ଧନ ଉତ୍ସବଟି ଜାରି ରଖିଛନ୍ତି ଏବଂ ସେ ଗଛରେ ରାକ୍ଷୀ ବାନ୍ଧି ଏ ପରମ୍ପରାକୁ ବଜାୟ ରଖିଛନ୍ତି ଆଗାମୀ ଦିନରେ ଯେମିତି ଜଣେ ଭଉଣୀ କି ଭାଇ ସୁରକ୍ଷା ଦେଉଛି ସେମିତି ଏ ଗଛଟି ସାରା ଜୀବନ ପାଇଁ ଏ ଗାଁବାସୀ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ ଏହି ବାର୍ତ୍ତା ନେଇ ସେମାନେ ଆଜି ମହତ କାର୍ଯ୍ୟଟି ଜାରି ରଖିଛନ୍ତି ଅସ୍ତରଙ୍ଗ ନିକଟସ୍ଥ ଗଙ୍ଗାଦେବୀ ନିକଟରୁ ନିରଞ୍ଜନ ଦାସ କନକ ନ୍ୟୁଜ୍